ଆସିଲା ବଡ଼ ଖବର। ବ୍ୟାଙ୍କରେ ଯଦି ଆପଣମାନେ କମ୍ ଟଙ୍କା ରଖୁଛନ୍ତି ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏହା ସମ୍ପୂର୍ଣ୍ଣ ସତ୍ୟ, କୌଣସି ମିଥ୍ୟା ନୁହେଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ତେବେ ଆପଣଙ୍କ ତରଫକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କ ପାଇଁ ଏମିତି ନ୍ୟୁଜ୍ ଡେଲି ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି 1 ଅଗଷ୍ଟ। ଆଜିଠାରୁ ଦେଶରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଯଦି ଆପଣମାନେ ଡିଜିଟାଲ କାରବାର କରୁଥାନ୍ତି ତେବେ ଏହି ପରିବର୍ତ୍ତନ ବିଷୟରେ ଆପଣଙ୍କୁ ନିହାତି ଜାଣିବା ଦରକାର। ଆଜିଠୁ ଅନେକ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସକୁ ନେଇ ନିୟମ ପରିବର୍ତ୍ତନ କରାଯାଇଛି। କେତେକ ବ୍ୟାଙ୍କ ଜମାଖାତାରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଫାଇନ୍ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। 3ଟି ମାଗଣା କାରବାର ପରେ ଗ୍ରାହକଙ୍କ ଉପରେ ଚାର୍ଜ ଲାଗିବ। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ଅପେକ୍ଷା କମ୍ ପରିମାଣର ଟଙ୍କା ରହେ ତେବେ ଆପଣଙ୍କଠୁ ବ୍ୟାଙ୍କ ଜୋରିମାନା ଆଦାୟ କରିବ। କାରଣ ଯେହେତୁ ବ୍ୟାଙ୍କକୁ ଲସ୍ ହେଉଛି, ତେଣୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି ଯଦି ଗୋଟିଏ ଆକାଉଣ୍ଟରେ ନିମ୍ନ ବାଲାନ୍ସରୁ ଆହୁରି ଅଧିକ କମ୍ ବାଲାନ୍ସ ରହୁଛି ତେବେ ସର୍ବନିମ୍ନ ବାଲାନ୍ସ ରହିବା ଦ୍ୱାରା ତାଙ୍କେ କ୍ଷତି ସହୁଛନ୍ତି, ସେହି ବ୍ୟାଙ୍କ କ୍ଷତି ସହୁଛି। ତେଣୁକରି ହିତାଧିକାରୀମାନେ ବ୍ୟାଙ୍କର ଆକାଉଣ୍ଟକାରୀଧାରୀଙ୍କମାନଙ୍କ ଠାରୁ ସେ ଚାର୍ଜ ନେବ। ତେଣୁକରି ଆପଣ କେବେ ବି କମ୍ ଟଙ୍କା ରଖନ୍ତୁ ନାହିଁ ବ୍ୟାଙ୍କରେ। ତେଣୁକରି ଯଦି ଭିଡ଼ିଓଟି ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆମେ ଆପଣମାନଙ୍କ ପାଇଁ ଏମିତି ନ୍ୟୁଜ୍ ଡେଲି ଆଣିଛୁ। ରହୁଛି, ଧନ୍ୟବାଦ।